ସମ୍ବଲପୁର ଜିଲ୍ଲା ଧନୁକୋଡ଼ା ବ୍ଲକରେ ବସନ୍ତପୁର ପଞ୍ଚାୟତ ରହିଛି। ଏହି ପଞ୍ଚାୟତରେ ଛଅ ଖଣ୍ଡ ଗ୍ରାମରେ 3000 ପରିବାର ବସବାସ କରୁଛନ୍ତି। 1946 ମସିହାରେ ସରକାର ହୀରାକୁଦ ଡ୍ୟାମରୁ ଏକ ପାୱାର ଚ୍ୟାନେଲ କରିବା ପାଇଁ ଲୋକଙ୍କ ଠାରୁ 7500 ଏକର ଜମି ଅଧିଗ୍ରହଣ କରିଥିଲେ। ମୁଖ୍ୟ ଜୀବିକା ହେଉଛି ଚାଷ। ଚାଷ କାମ ଆପଣଙ୍କର କେତେ କ'ଣ ଜମି ଅଛି, କେମିତି ଚଳୁଛନ୍ତି? ଏବେ ତ ଆମର ଏଇନ ରିଜର୍ଭ ବୋଲି କିଛି ଜମି ଏନ୍ତା ନାଇଁନ, ଖାଲି ଲିଜ୍ ଆକାରରେ ଆମେ 4 ଏକର ଖଣ୍ଡେ ଲିଜ୍ ଚାଷ କରିକରି କରୁଛୁ। ନିଜ ଜମି ନାହିଁ ମାନେ କ'ଣ ହେଲା ଜମି? ଆମ ପୂର୍ବପୁରୁଷ ନୁ ଆମେ ଏଇନ ଏ ଜାଗାନ ରହି ଆସିଛୁ। ଆଉ 1946 ମସିହାରେ ଚିପିଲମା ସବସିଡ଼ି ଡ୍ୟାମ୍ ଲାଗି ଏଇଟା ଏକ୍ୱାର ହେଲା ଆମର ବସନ୍ତପୁର ଗଡ଼ମୁଣ୍ଡା ତାଲପଦର ସତିଜୁର ରେଙ୍ଗାଲିପାଲି ଏଇଟା ସବୁ ହେଇକରି 7500 ଏକର ଏକ୍ୱାର ହେଇଥିଲା। କିନ୍ତୁ 1952 ମସିହାରେ ତାହା 500 ଏକର ଜମିରେ କେବଳ କରାଯିବା ପାଇଁ ସ୍ଥିର କରାଗଲା। ତେଣୁ 7000 ଏକର ଜମି ବଳକା ଜମିକୁ ସରକାର ତାଙ୍କ ହାତରେ ରଖିଛନ୍ତି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସେ ଜମିକୁ ଫେରସ୍ତ କରାଯାଇନାହିଁ। ଆମକୁ ସେଥିରୁ କିଛି ଦିଆହେଇଛି, ଆଉ ବାକି ଯେଉଁ ବଳକା ଜମି ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଷ୍ଟାର୍ଟ କରୁଛନ୍ତି। ମାନେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର? ବହୁତ ଜିନିଷ ଅଛି। ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ଅଛି, ଆପଣଙ୍କର OUAT ଅଛି, ଫିସରିଜ ଅଛି, ଆଉ ବର୍ତ୍ତମାନ ଆପଣଙ୍କର ଜଣାଯାଉଛି ପୋଲିସ ଟ୍ରେନିଂ ସେଣ୍ଟର ଗୋଟେ ଚାଲିଛି। କିନ୍ତୁ ଲ୍ୟାଣ୍ଡ ଆକ୍ୟୁଜିସନ ମାନୁଆଲ ବିହାର ଓଡ଼ିଶା 1929 ଅନୁସାରେ ଯେଉଁ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ ଲୋକଙ୍କ ଠାରୁ କରାଯାଇଥିବ, ଯଦି ସେହି ଉଦ୍ଦେଶ୍ୟରେ ଜମିକୁ ବ୍ୟବହାର ନ କରାଯାଏ ତାହେଲେ ଲୋକଙ୍କୁ ସେ ଜମି ଫେରସ୍ତ କରାଯିବା ଉଚିତ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାହାକୁ ଅବମାନନା କରି ଚାଲିଛନ୍ତି। ଆମକୁ ସରକାର ଲିଜ୍ ଆକାରନୁ ଏଇଟା ଚାଷ କରିକରି ଆଉଛି। ତ ଆପଣଙ୍କୁ କ'ଣ ଅସୁବିଧା ହେଉଛି ଲିଜ୍ରେ ଚାଷ କରୁଛନ୍ତି ବୋଲି? ହଁ, ଆମେ ଲିଜ୍ରେ ଚାଷ ଯେନ୍ତା କରୁଛୁ, ଆମକୁ ବ୍ୟାଙ୍କରେ କେନ୍ସି ଆମର ଋଣ ପାଇବାର ଆମକୁ ସୁବିଧା ପାଉନାହିଁ। ତାପରେ ଆଗରୁ ତ କିଛି ଦିଆ ହେଉଥିଲା, ଏବେ ଏବେ ଏଇଟା ବନ୍ଦ କରାହେଲା ଇନ୍ଦିରା ଆବାସ ଲାଗି ବୋଲି କରି ଗଲି। ତାପରେ ଅନ୍ୟ କେନ୍ସି ଆମର ଗଲେ ଆମର କେନ୍ସି ସୁବିଧା ନାଇଁ ମିଳିବାର କି। ଏଇଟା ତମର ଘର? ତମର ଘରେ କିଏ କିଏ ରହୁଛନ୍ତି? 4 ମାସ ପିଲା ରହୁଛି। ଆଚ୍ଛା, ତମର ଏଇ ଯେଉଁ ଘର ଏମିତି ଭାଙ୍ଗି ଯାଇଛି, ଟିଣ ଛପର କରିଛ, ଭଙ୍ଗା ଘରେ ରହୁଛ, ସେଥିପାଇଁ ଇନ୍ଦିରା ଆବାସ କି ମୋ କୁଡ଼ିଆ ଘର କରିବା ପାଇଁ ସରକାରଙ୍କୁ ଜଣେଇଛ ନା ନାହିଁ? ଜଣେଇଛ। ହେଲେ କ'ଣ ପାଇଁ ହେଇନି? ପଟା ନାହିଁ ହେଲା। ପଟା ନାହିଁ ହେଲା? ପଟା ତମର ନାହିଁ, ଜମି ପଟା ନାହିଁ କି? ଦରଖାସ୍ତ ଲେଖିକି ଦିଆହେଇଥିଲା। କ'ଣ କହିଲେ? ପଟା ହେଲେ କି? ତେଣୁ ବସନ୍ତପୁର ପଞ୍ଚାୟତର କଟିକିଆ ପ୍ରଧାନଙ୍କ ସହିତ ଅଞ୍ଚଳର 3000 ପରିବାର ସମସ୍ତେ ଚାହୁଁଛନ୍ତି ସେମାନଙ୍କ ଜମି ସେମାନଙ୍କୁ ଫେରସ୍ତ କରି ଦିଆଯାଉ ଏବଂ ତାଙ୍କ ନାଁରେ ଜମି ପଟା ମଧ୍ୟ ଦିଆଯାଉ। ଏଥିପାଇଁ ମୁଁ ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛି କି ଜିଲ୍ଲାପାଳ ସମ୍ବଲପୁରଙ୍କୁ ତାଙ୍କର ଫୋନ୍ ମାଧ୍ୟମରେ ଫୋନ୍ କରି ସମସ୍ତେ ଦାବି ରଖନ୍ତୁ କି ଜିଲ୍ଲାପାଳଙ୍କର ନାମ ହେଉଛି ଶ୍ରୀଯୁକ୍ତ ବଳବନ୍ତ ସିଂ ଏବଂ ତାଙ୍କର ମୋବାଇଲ ନମ୍ବର ହେଉଛି 9777-3555-94। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।